ସର୍ବପ୍ରଥମେ ଆମର ସମସ୍ତ ଏହି ସଭାରେ ଅନୁଷ୍ଠିତ ହୋଇଥିବା ସମସ୍ତ ଅତିଥିମାନଙ୍କୁ ଏବଂ ଆମର ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ସେମାନେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଏଠାରେ ଆସିଥିବାରୁ ଏବଂ ତାଙ୍କର ମଧ୍ୟ ସମାଜ ପ୍ରତି କିଛି ଭୂମିକା ନିହାତି ରହିଛି, ସେଥିପାଇଁ ସେମାନେ ସମୟ ଦେଇ ଏଠିକି ଆସିଲେ। ତ ଶିକ୍ଷା ପ୍ରତି, ନିଆଳି ଅଞ୍ଚଳର ଶିକ୍ଷା ପ୍ରତି ତାଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, ସେଥିପାଇଁ ମଧ୍ୟ ଏଠିକି ଆସିଛନ୍ତି। ତେଣୁ ଆଜି ଆମ ସୋମନାଥ ଏକାଡେମୀ ତରଫରୁ, ଯିଏକି 2017 ମସିହାରେ ପ୍ରତିଷ୍ଠା ହୋଇଥିଲା ନିଆଳି ଅଞ୍ଚଳର ପିଲାମାନଙ୍କ ଶିକ୍ଷାର ବିକାଶ କରିବା ପାଇଁ ଏକ କୋଚିଂ ସେଣ୍ଟର ଭାବରେ, ଏବଂ ପିଲାମାନେ ମଧ୍ୟ ଏଠାରେ ବହୁତ ଭଲ ଭଲ ଭାବରେ ତାଙ୍କ ଏଇ ଯେଉଁ ପରୀକ୍ଷା ଦେଇଥିଲେ ପ୍ଲସ୍ ଟୁରେ ବହୁତ ଭଲ ରେଜଲ୍ଟ କରିଛନ୍ତି। ସମୁଦାୟ 42ଟା ପିଲା ଆମର ପରୀକ୍ଷା ଦେଇଥିଲେ, ସେଥିମଧ୍ୟରୁ 25 ଜଣ ପ୍ରଥମ ସ୍ଥାନ ଅଧିକାର କଲାବେଳେ 15 ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଅନ୍ୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତେ ପାସ୍ ହୋଇଛନ୍ତି, କୌଣସି ପିଲା ଏ ପରୀକ୍ଷାରେ ଫେଲ୍ ହୋଇନାହାନ୍ତି। ତେଣୁ ଏହା ସହିତ ସେମାନେ ମଧ୍ୟ ଆଜି ଆମର ଏଇ ସେମାନଙ୍କୁ ଆଜି ସମ୍ମାନିତ କରିବା ପାଇଁ ଆଜି ଅନୁଷ୍ଠାନ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ଆମର ଅତିଥି, ମୁଖ୍ୟ ଅତିଥି ଭାବରେ ଶ୍ରୀମାନ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, ସାହିତ୍ୟିକ ତଥା ଲେଖକ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହା ସହିତ ପୂର୍ବତନ ପ୍ରଧାନ ଶିକ୍ଷକ ନୂଆଗାଁ ହାଇସ୍କୁଲର ଗଗନ ବିହାରୀ ସାର୍ ଏବଂ ତା ସହିତ ଦୈନିକ ସମାଜ ସମ୍ବାଦପତ୍ରର ଆମର ପ୍ରତିନିଧି ସୁଭାଷ ଚନ୍ଦ୍ର ମହାପାତ୍ର ସାର୍ ଏବଂ ତା ସହିତ ଦୈନିକ ସମ୍ବାଦର ନିଆଳି ଅଞ୍ଚଳର ସାମ୍ବାଦିକ ମଧ୍ୟ ଯୋଗ ଦେଇଥିଲେ ଏବଂ ତା ସହିତ କାଳନ୍ଦୀ ଚରଣ ସାର୍, ସେ ମଧ୍ୟ ଜଣେ ସଚ୍ଚୋଟ ସାମ୍ବାଦିକ ଭାବରେ ଜଣାଶୁଣା, ସେ ମଧ୍ୟ ଯୋଗ ଦେଇଥିଲେ। ତା ସହିତ ଆମର ଭାସ୍କର ଟିଭିର ସମ୍ପାଦକ, ଭାସ୍କର ଟିଭିର ଆମର ସାମ୍ବାଦିକ ଏବଂ ତା ସହିତ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ଶାନ୍ତନୁ ମିଶ୍ର, ଯିଏକି ଜଣେ ଉଚ୍ଚ ଯୁବଶକ୍ତି କହିଲେ ଚଳେ, ଏକ ସମାଜର ଏକ ନୂତନ ଦିଗକୁ ଆଗଉଥିବା ବ୍ୟକ୍ତି। ତ ସେମାନେ ବହୁ ସମୟ ଦେଇଥିବାରୁ, ତା ସର୍ବୋପରି ଆଜି ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନେ ଆସିଥିଲେ ଏବଂ ସେମାନେ ସେମାନଙ୍କୁ ମଧ୍ୟ କିଛି ଅତିଥିମାନେ କି ତାଙ୍କୁ ତାଙ୍କର କିଛି ପରାମର୍ଶ ପ୍ରଦାନ କରିଛନ୍ତି। ଆଶା ଅଛି ନିଶ୍ଚିତ ଭାବରେ ସେ ଭବିଷ୍ୟତରେ ଆଗକୁ ଯିବେ ଏବଂ ଆମର କୋଚିଂ ସେଣ୍ଟର ଯିଏକି ସୋମନାଥ ଏକାଡେମୀ ଆଜି ପିଲାମାନଙ୍କୁ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିଛି ଏବଂ ତା ସହିତ ସର୍ବୋପରି ପିଲାମାନଙ୍କ ଅଧ୍ୟବସାୟ, କଠିନ ଅଧ୍ୟବସାୟ ଦ୍ୱାରା ହିଁ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ତେଣୁ ଏତିକି କହି, ଏତିକି ମୁଁ କହିବାକୁ ଚାହୁଁଛି। ଧନ୍ୟବାଦ। ଆପଣଙ୍କ ପିଲା କଲେଜରେ ଟପର ହେଇଛି ବୋଲି ସେଇଟା ସମ୍ପର୍କରେ? ଆମର ଯିଏ 2 ଜଣ ପିଲା, ଗୁଗୁଲି ସାହୁ ଯିଏକି ବ୍ଲକ ଟପର ମଧ୍ୟ ହେଇଛନ୍ତି ଓ ନିଆଳି ମହାବିଦ୍ୟାଳୟ ମଧ୍ୟ ଉଚ୍ଚ ସ୍ଥାନ ଅଧିକାର କରିଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଏବଂ ମୋନାଲିସା ଲେଙ୍କା, ସେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆମର ନିଆଳି ମହାବିଦ୍ୟାଳୟରେ। ଏବଂ ତା ସହିତ ମାଧବ ଆମର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ, ତାର ଯେଉଁ ରୋଜାଲିନ ବେହେରା, ସେ ମଧ୍ୟ ସେଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ମଧ୍ୟ ଆମରି କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲେ। ସୋମନାଥ ଏକାଡେମୀ ତରଫରୁ ତାଙ୍କର ପିଲାମାନଙ୍କୁ ଆଜି ମେଧା ସକାଶେ ପୁରସ୍କୃତ କରାଯାଉଥିଲା, ସମ୍ବର୍ଦ୍ଧିତ ମଧ୍ୟ କରାଯାଉଥିଲା। ସେଥିରେ ଅତିଥି ଭାବରେ ଯୋଗଦାନ କରିଥିଲି। ପିଲାମାନେ ତ ଆମ ଜାତିର, ଦେଶର ଭବିଷ୍ୟତ ଏବଂ ମେଧା ସମ୍ପନ୍ନ ପିଲା, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବୁଦ୍ଧିବୃତ୍ତି ଥାଏ, ଯାହା ବଳରେ ସେମାନେ କିଛିଟା ନୂତନ ଦିଗ୍ଦର୍ଶନ ଦେଇଥାନ୍ତି ସମାଜକୁ ଏବଂ ସମାଜର କାଣ୍ଡାରୀ ହିସାବରେ ତାଙ୍କୁ ସମାଜ ମଧ୍ୟ ମୁଣ୍ଡରେ ମୁଣ୍ଡେଇଥାଏ। ତେଣୁ ପିଲାମାନଙ୍କୁ ସେଇ କଥା କୁହାଗଲା ଯେ ପାଠ ପରିଶ୍ରମ କରି, ଘୋଷାଘୋଷି କରି, କୋଚିଂ ନେଇ ଆମେ ପରସେଣ୍ଟେଜ୍ ରଖିଦେଇପାରିବା, କିନ୍ତୁ ସେଥିରେ ଆମର କେତେ ଦୂର ନିଷ୍ଠା ରହିଛି, କେତେ ଦୂର ଉଦ୍ୟମ ରହିଛି, କେତେ ଦୂର ପରିଶ୍ରମ ରହିଛି, କେତେ ଦୂର ଆମେ ପାଠ ପଢ଼ିବା ପାଇଁ ମନୋନିବେଶ କରିଛେ, ତା ନିଜର ଅନ୍ତର୍ନିହିତ କଥା ଏବଂ ନିଜେ ହିଁ କହିପାରିବା। କାରଣ ମା ଜାଣେ ବାପ, ମନ ଜାଣେ ପାପ। ଆମେ କେଉଁଭଳି ଭାବରେ କିଭଳି କୃତିତ୍ୱ ହାସଲ କରିଛେ ସେ ପିଲା ହିଁ ଜାଣିଛି, ପିଲା ହିଁ କହିବ। କିନ୍ତୁ ତା'ର ଯେଉଁ କୃତିତ୍ୱ ସକାଶେ ଆମେ ଖୁସି ହେଉଛେ, ଉତ୍ସାହିତ କରୁଛେ, ଏହା ମଧ୍ୟ ଆମର ଏକ ସାମାଜିକ କର୍ତ୍ତବ୍ୟ। କାରଣ ସେମାନେ ହେଉଛନ୍ତି ଆମର ପିଲା, ସମାଜର ଅଙ୍ଗ, ରାଷ୍ଟ୍ରର ସେମାନେ ମଧ୍ୟ ନାଗରିକ ଏବଂ ଯୁବକ ଯୁବତୀ, ତାଙ୍କ ଉପରେ ଆମର ବହୁତ ଭରସା ଅଛି। ଦେଶ ମଧ୍ୟ ହିଁ ଯୁବକଙ୍କ ଉପରେ ଭରସା କରେ। ତେଣୁ ଯେହେତୁ ସେମାନେ ଭଲ ପାଠ ପଢ଼ିଛନ୍ତି, ଉତ୍ସାହିତ କରିବା ଆମର ସର୍ବପ୍ରଥମ କର୍ତ୍ତବ୍ୟ। ଏଇଟା ଶ୍ରେୟ ଆମର, ଏଇଟା ତାଙ୍କୁ ଦିଆଯିବା ଉଚିତ ଯେ ମାନେ ପରିଶ୍ରମରେ ଏତେ କଥା କରିଛନ୍ତି। କିନ୍ତୁ ତାଙ୍କର ସେ ମେଧାକୁ ସମାଜର ମଙ୍ଗଳ ପାଇଁ, ସେବା ଅର୍ଥରେ ଏବଂ ଜଣେ ଶିକ୍ଷା ନ ପାଉଥିବା, ଅଶିକ୍ଷା ଭିତରେ ଥିବା, ଅନ୍ଧକାର ଭିତରେ ଥିବା, ଦୁର୍ଦିନ ଭିତରେ ଥିବା, ସେମାନେ ଦିଶା ଦେଖାନ୍ତୁ, ବାଟ ଦେଖାନ୍ତୁ, ତାହେଲେ ତାଙ୍କର ମେଧାର ମୂଲ୍ୟ ରହିବ। ଏବଂ ଆଙ୍କରି ଭିତରୁ ଯେଉଁମାନେ ଉଚ୍ଚ ପଦାଧିକାରୀ ହେଉଛନ୍ତି, ସେମାନେ ଲାଞ୍ଚ ନିଷ୍ପତ୍ତି ନେଉଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି ଏବଂ ଜନତାମାନଙ୍କୁ ର ପ୍ରଭୁ ବୋଲି ସେମାନେ ନିଜକୁ ସାବ୍ୟସ୍ତ କରୁଛନ୍ତି। ବଡ଼ ଦୁଃଖର କଥା। ତେଣୁ ତାଙ୍କୁ କୁହାଗଲା ଏ ମହାବୀରଙ୍କ ପାଖରେ, ତୁମ ଭିତରେ ଶତସିଂହର ବଳ ଆସୁ, ତୁମେମାନେ ରାଷ୍ଟ୍ରପ୍ରୀତି ଆସୁ, ତୁମ ପାଖେ କିଛି ଗୋଟେ ସୋସିଆଲ କମିଟମେଣ୍ଟ ବା ସମାଜ ପାଇଁ କିଛି କରିବାର ଅଛି ବୋଲି ଏ ହୃଦବୋଧ ହେଉ ଏବଂ ତୁମ ମେଧାକୁ ସେଇ ବାଟରେ ତୁମେ ଲଗାଅ, ଯାହାଫଳରେ କି ତୁମର ମେଧାବୀର ଯେଉଁ ପଣ ତା ରହିବ ଏବଂ ଆମେମାନେ ଆଉ ଥରେ ମଧ୍ୟ ତୁମମାନଙ୍କୁ ମୁଣ୍ଡରେ ଏ ସମାଜ ମୁଣ୍ଡେଇବ, ଯେହେତୁ ତୁମେ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛ ଏବଂ ସମାଜର ସେବକ ହିସାବରେ ଶିକ୍ଷିତ ଶିକ୍ଷିତାମାନେ ବାହାରୁଛ।